ବିଷ୍ଣୁ, ଏ ଘୋର କଳି ଯୁଗରେ ମା ବାପାଙ୍କ ପରେ ମୂଲ୍ୟବାନ ଜିନିଷ କଣ କହିଲୁ? ଭାଇ, ମୋ ଅଭିଜ୍ଞତାରେ ମୁଁ ଯେତିକି ଜାଣିଛି, ପଇସା। ହେଲେ ବିଷ୍ଣୁ, କେମିତି? ହଉ ଶୁଣ ଭାଇ, କହୁଛି। ଠାକୁରଙ୍କୁ କିଛି ଦକ୍ଷିଣା ଦଉନାହାନ୍ତି। ଯୁଆଡେ ଗଲେ ବି ପଇସା ପଇସା, ମନ୍ଦିରକୁ ଆସିଲେ ବି ପଇସା। ଏ ପୂଜାରୀ ଗୋଟେ ପଇସା ପାଇଁ ମରିଯାଉଛି। ସାର୍, ମାସ ସରିକି ଆଜି 3 ଦିନ ହେଲାଣି, ହେଲେ ସାର୍, ସାଲେରୀ ଆସିନି। ଇଏମଆଇ କଟିବାର ଅଛି, ଘରେ ବି କିଛି ରାସନ ନାହିଁ। କଣ ମଲିକ, ସବୁବେଳେ ପଇସା ପଇସା ହଉଛ? ହଉ ଠିକ ଅଛି, ଆଜି ସନ୍ଧ୍ୟାରେ ତମ ସାଲାରୀ ମୁଁ ପଠେଇଦେବି। ଦେଖ ଭାଇ, ଜବ୍ ପଇସାରେ କିଛି ହଉନି। ଠିକ କହିଛୁ ଭାଇ। ଜବରେ 20-30 ହଜାର ଟଙ୍କା, ସେଥିରେ କଣ ହବ? ମୁଁ ତତେ 5 ଲକ୍ଷ ଟଙ୍କା ଦଉଛି। ଗୋଟେ କୁକୁଡ଼ା ଫାର୍ମ, ଗୋଟେ ଛେଳି ଫାର୍ମ ଆଉ ଗୋଟେ ଗ୍ରୋସରୀ ଦୋକାନ ଖୋଲି ଆହୁରି ପଇସା କମେଇବାର ଅଛି, ଆଗକୁ ବଢିବାର ଅଛି। ହଉ ଭାଇ, ଠିକ ଅଛି। ଆଗକୁ ବଢିବାର ଅଛି, ବହୁତ ପଇସା କମେଇବାର ଅଛି। ଭାଇ, ଜାଣିପାରିଲା ତ? ହଁ, ଜାଣିପାରିଲି। କଣ ଜାଣିଲ କହିଲ? ମଣିଷ ଜନ୍ମରୁ ମରଣ ପର୍ଯ୍ୟନ୍ତ ପଇସା ପଛରେ ଗୋଡେଇଲା, ଆଉ ସେଇ ମଣିଷ ଯେତେବେଳେ ମରିଗଲା, ସେଇ ମଣିଷ ତା ଉପରେ ପଇସା ପକେଇକି ତାକୁ ଗାତରେ ପୋତି ଦେଲା।